ତ ସାଇ, ତମକୁ ଆମ ସାଇ ସନ୍ତୋଷ କ୍ଲାସେସ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତମେ ଯାଜପୁର ଜିଲ୍ଲାରେ, ସମଗ୍ର ଯାଜପୁର ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛ। ନବୋଦୟ ଏଣ୍ଟ୍ରାନ୍ସରେ ଯାଜପୁର ଜିଲ୍ଲାରେ ଟପର, ଯାଜପୁର ଜିଲ୍ଲାରେ ଏକ ନମ୍ବର ର୍ୟାଙ୍କରେ ରହିକି ଯାଜପୁର ଜିଲ୍ଲାରେ ଟପର ଆଣ୍ଡ ଓଏଭି ଏଣ୍ଟ୍ରାନ୍ସ ବରି ବ୍ଲକରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛ ତମେ। ଏକାଥର ତୁମେ ଦୁଇ ଦୁଇଟା ଏଣ୍ଟ୍ରାନ୍ସ କ୍ରାକ୍ କରିଛ, ଦୁଇ ଦୁଇଟା ଏକ୍ଜାମକୁ ତୁମେ କ୍ରାକ୍ କରିଛ ଇଜିଲି। ତା ସହିତ ତୁମର ସ୍କୁଲ ବି ଥିଲା। ସେଇ ଯେଉଁ ପ୍ରିପାରେସନ୍ ତୁମର, ସେଇ ଯେଉଁ ପ୍ରିପାରେସନ୍ର ଷ୍ଟ୍ରାଟେଜି, ସେଇ ଯେଉଁ ଟାଇମିଂ ତୁମ ପାଇଁ କେତେ ହାର୍ଡ଼ୱାର୍କ ଥିଲା? ବହୁତ ହାର୍ଡ଼ ଥିଲା। ବହୁତ ହାର୍ଡ଼ୱାର୍କ ଥିଲା। ଟିକେ ଆମ ଭିଉଅର୍ସମାନଙ୍କୁ, ଯେଉଁମାନେ ଏଇ ବର୍ଷ ନୂଆ ଏଣ୍ଟ୍ରାନ୍ସ ଦେବେ, ଯେଉଁମାନେ ନୂଆ ନୂଆ ପିଲାମାନଙ୍କୁ ଟିକେ ଜୋରେ ଲାଉଡ଼ଲି କହିବେ, ଯେମିତି ସେମାନେ ବୁଝିପାରିବେ, ହେଲା? ସକାଳେ 4ଟାରୁ 6:30 ବେଳେ ପଢ଼ିବି। ତାପରେ ଦାନ୍ତ ଘଷିକି ଖାଇକି ଟ୍ୟୁସନ୍ ଯିବି। ତାପରେ ଟ୍ୟୁସନ୍ ଆସିକି 10ଟା ସ୍କୁଲ ଯିବି। 2:30ରେ ଆସିକି ପଢ଼ିକି 3:30ରେ ପଢ଼ା ପଢ଼ା ସାରିକି ଟ୍ୟୁସନ୍ ଯିବି। ତମେ ତ ଆମେ ଆମର କୋଶ୍ଚିନ୍ ତୁମ ପାଇଁ, ତମେ ନବୋଦୟକୁ କେତେ ସମୟ ଟାଇମିଂ ଦେଉଥିଲ? ବହୁତ ସମୟ। ବହୁତ ସମୟ। ତଥାପି କେତେ ସମୟ ପଢ଼ୁଥିଲ? ପଢ଼ୁଥିଲି 8 ଘଣ୍ଟା, ନବୋଦୟ ଟାଇମ୍ 6 ଘଣ୍ଟା ଭଳିଆ। ନବୋଦୟଟାକୁ ସ୍ପେଶାଲ ପଢ଼ୁଥିଲ 6 ଘଣ୍ଟା। ଆଦର୍ଶକୁ କେତେ ସମୟ ଟାଇମ୍ ଦେଉଥିଲ? 2-3 ଘଣ୍ଟା। 2-3 ଘଣ୍ଟା ଦେଉଥିଲ। ଏକାଥର ଗୋଟେ ପିଲା ଏତେ ଛୋଟ କମ୍ ଏଜ୍ରୁ ତମେ ଏକାଥର ଦୁଇଟା ଏଣ୍ଟ୍ରାନ୍ସ କ୍ରାକ୍ କରିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଉ ଜବାହର ନବୋଦୟ, ପୁଣି ଜବାହର ଯେଉଁଟା କୁହନ୍ତି ଆମର ସେଣ୍ଟ୍ରାଲ କେନ୍ଦ୍ରୀୟ ବିଦ୍ୟାଳୟ, ସେଭଳି ଗୋଟେ ଏଣ୍ଟ୍ରାନ୍ସ କ୍ରାକ୍ କରିବା, ନବୋଦୟ ଏଣ୍ଟ୍ରାନ୍ସ କ୍ରାକ୍ କରିବା ଗୋଟେ ପିଲା ପକ୍ଷେ ବହୁତ କଷ୍ଟ। ପଢ଼ିଲେ ସବୁ ଜିନିଷ ସହଜ, କିଛି ଅସୁବିଧା ନାହିଁ, କିଛି କଷ୍ଟ ନୁହେଁ। ପଢ଼ି ଯିଏ ପାଠ ପଢ଼ିବ, ସବୁ ଜିନିଷ ସହଜ। ତଥାପି ତମେ ଏତେ ଛୋଟ ନା, ତମେ ମାନେ କେମିତି କ'ଣ ତୁମର ପ୍ରିପାରେସନ୍ ଟାଇମିଂ ଥିଲା? ତମେ ମ୍ୟାଥକୁ ମାନେ ସ୍ପେଶାଲ ତୁମର ମ୍ୟାଥ୍ ଭଲ ହୁଏ, ତମେ ମ୍ୟାଥକୁ କେତେ ଟାଇମ୍ ଦେଉଥିଲ? ମ୍ୟାଥକୁ 6 ଘଣ୍ଟା। 6 ଘଣ୍ଟା ମ୍ୟାଥ୍ ପଢ଼ୁଥିଲ ନବୋଦୟରେ ଖାଲି। ବହୁତ ବଢ଼ିଆ। ଏବେ ଯେଉଁ ନୂଆ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ କେମିତି କ'ଣ ପଢ଼ିବା ଦରକାର? ମ୍ୟାଥକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବା ଆଉ ରିଜନିଂ ପରୀକ୍ଷାର 10ରୁ 15 ଦିନ ପୂର୍ବରୁ ପ୍ରାକ୍ଟିସ୍ କରିବା। ରିଜନିଂଟା ଏକ୍ଜାମ୍ର 15 ଦିନ ପୂର୍ବରୁ ଭଲସେ ପ୍ରାକ୍ଟିସ୍ କରିବା, ଏଇଆ ତ? ଠିକ୍ ଅଛି। ସେଥିରେ ବି ଭାଷା ଅଛି, ଓଡ଼ିଆ ଓଡ଼ିଆ ଲାଙ୍ଗୁଏଜ୍ ବି ଅଛି। ସେମାନେ ସେଟା ଆମ ଓଡ଼ିଆ ଲାଙ୍ଗୁଏଜକୁ ସେମାନେ କେତେ ଟାଇମିଂ ଦେବେ? ଟାଇମିଂ ପରୀକ୍ଷାର ସେଇ 4-5 ଦିନ ଆଗରୁ 2-2 ଘଣ୍ଟା ଦେବେ। ଏକ୍ଜାମ୍ର 4-5 ଦିନ ପୂର୍ବରୁ ଭାଷାଟାକୁ 2-3 ଘଣ୍ଟା ଟାଇମ୍ ଦେଲେ ହେଇଯିବ। କିନ୍ତୁ ମ୍ୟାଥଟାକୁ ଏବେଠାରୁ ଜୋରଦାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମ୍ୟାଥରେ କ'ଣ ଅଧିକ ତ ମାନେ ହାର୍ଡ଼ ପଡ଼େ କି? ହାର୍ଡ଼ ତ ପଡ଼େ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ପରୀକ୍ଷାରେ। ପରୀକ୍ଷାର ବହୁତ ଇମ୍ପୋର୍ଟାନ୍ସ। ଆଉ ଯେଉଁ ତୁମେ କହୁଛ କ'ଣ ରିଜନିଂଟା ଏବେଠାରୁ ବି ଜଣେ ଯଦି ପ୍ରାକ୍ଟିସ୍ କରେ, କିଛି ଅସୁବିଧା ଅଛି କି? କିଛି ଆହୁରି ବେଟର୍ କରିବ ଏକ୍ଜାମ୍ରେ। ଠିକ୍ ଅଛି। ତମେ ତ ନବୋଦୟରେ ମାନେ ଯେଉଁଟା କୁହନ୍ତି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛ। କେମିତି କ'ଣ ସେଇ ଯେଉଁ ଟାଇମିଂଟା ତୁମ ପାଇଁ କେତେ ଗୋଟେ ମାନେ ଯେଉଁଟା କୁହନ୍ତି କେତେ କଷ୍ଟ ଥିଲା ତୁମ ପାଇଁ ସେଇ ଯେଉଁ ଟାଇମିଂଟା? ଟାଇମିଂ ତ କେମିତି ପଢ଼ୁଥିଲ? ଯେତେବେଳେ ପଢ଼ି ପଢ଼ି ମାନେ କେତେବେଳେ ତୁମକୁ ମାନେ ବୋରିଂ ଲାଗିଛି କେବେ? କେବେ ବୋରିଂ ଲାଗିନି? ଓହୋ, ତାହେଲେ ତମେ ନିଜକୁ ସେତେବେଳେ କେମିତି କ'ଣ ମାନେ ପ୍ରସ୍ତୁତ କରାଉଥିଲ? ପ୍ରସ୍ତୁତ କରାଉଛନ୍ତି ନା ଏମିତି ଦୁଇଟା ଯାକ ଏକାଥରେ ହେଇଯିବ। ଦୁଇଟା ଯାକ ଏକାଥର ହେଇଯିବ, ଏଇଆ ତ? ସାଇ ସନ୍ତୋଷ କ୍ଲାସେସରେ ତମେ କୋଚିଂ ନେଉଥିଲ। ସାଇ ସନ୍ତୋଷ କ୍ଲାସେସ୍ ତମକୁ କ'ଣ ହେଲ୍ପ କରିଛି? ରିଜନିଂ, ମ୍ୟାଥ୍, ନବୋଦୟରେ ରିଜନିଂ, ମ୍ୟାଥ୍ ଆଉ ଭାଷା, ଆଉ ଆଦର୍ଶରେ ସବୁ ସାମାଜିକ ବିଜ୍ଞାନ, ଇଂଲିଶ, ମ୍ୟାଥ୍, ସବୁ ଅଲ୍ ସବଜେକ୍ଟ। ତମର ଯେଉଁ ଗୋଟେ ଡାଉଟ୍ ରୁହେ, ସାଇ ସନ୍ତୋଷ କ୍ଲାସେସ୍ ତମର କ୍ଲିଅର୍ କରାଏ? ୟେସ୍। କ୍ଲିଅର୍ କରେଇଛି। ତମେ ସାଇ ସନ୍ତୋଷ କ୍ଲାସେସ୍କୁ ମାନେ କ'ଣ ତମ ନିଜର ଗୋଟେ ମାନେ ତମେ କ'ଣ କହିବ? Best platform. Best platform Sai Santosh classes. Smile କରିଦେଲ ନାଇଁ? ଯେଉଁଠିକି ତମେ ଯେଉଁ ସାଇ ସନ୍ତୋଷ କ୍ଲାସେସ୍ରେ ପାଠ ପଢ଼ିକି ଆଜି ଦୁଇ ଦୁଇଟା ଏଣ୍ଟ୍ରାନ୍ସ କ୍ରାକ୍ କରିଛ, ଏଇଆ ନା? ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସାଇ ନବୋଦୟ ମାନେ ଏପର୍ଯ୍ୟନ୍ତ ପଢ଼ି, ଏକ୍ଜାମ୍ ଅଛି ତାଙ୍କର ଡିସେମ୍ବର, ତମେ ଜାଣିଛ, ଡିସେମ୍ବର 13ରେ ନବୋଦୟ ଅଛି ତାଙ୍କର ଏଣ୍ଟ୍ରାନ୍ସ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଢ଼ାପଢ଼ି ଆରମ୍ଭ, ଏବେ ବି ଟାଇମ୍ ଅଛି। ଏବେ ବି ଟାଇମ୍ ଜଣେ ଆରାମରେ ପାଇପାରିବ, କିଛି ଅସୁବିଧା ନାହିଁ। ଏଣ୍ଟ୍ରାନ୍ସ ଆରାମରେ ଇଜିଲି ପାଇଯିବ, କିଛି ଅସୁବିଧା ନାହିଁ। ଯେଉଁମାନେ ପ୍ରିପାରେସନ୍ କରିନାହାନ୍ତି, ସେମାନଙ୍କୁ କ'ଣ କହିବ? ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବେ। ସେମାନେ ଏବେଠାରୁ ପ୍ରିପାରେସନ୍ କଲେ ହେଇଯିବ। ତମର ନାଇଟ୍ରେ, ରାତିରେ କେମିତି କ'ଣ ମାନେ ତମେ ପଢ଼ୁଥିଲ, ଟାଇମ୍ ଦେଉଥିଲ, କେଉଁ କେଉଁ ଟପିକ୍କୁ ଦେଉଥିଲ ଟାଇମ୍? ରାତିରେ ମ୍ୟାଥ୍। ନାଇଟ୍ରେ ତମର ମ୍ୟାଥ୍ ପଢ଼ୁଥିଲ? ମ୍ୟାଥ୍ ଆଉ ଇଂଲିଶ। Math, English. ଆଉ ତମେ, ମୁଁ ବି ଜାଣିଛି, ତମେ ପୁଣି ଭୋର 3ଟା କିମ୍ବା 4ଟାରୁ ସବୁଦିନ ରେଗୁଲାରଲି ପଢ଼ୁଥିଲ। ସେତେବେଳେ ସବୁ କ'ଣ ପଢ଼ୁଥିଲ? ଭୋରୁ ସାମାଜିକ ବିଜ୍ଞାନ। ସୋସିଆଲ ସାଇନ୍ସ, ସାଇନ୍ସ ସେଟା ବି କଣ୍ଟିନ୍ୟୁଅସଲି ଥିଲା? ସେଟା ବି ତୁମର କଣ୍ଟିନ୍ୟୁଅସଲି ଥିଲା କି? ହଁ। ବହୁତ ବଢ଼ିଆ। ଆଣ୍ଡ ଆଉ ଗୋଟେ କଥା ତୁମକୁ, ତ ସାଇ, ତୁମଠାରୁ ଆମେ ଜାଣିବାକୁ ଚାହୁଁଛୁ, ତମେ ଯେଉଁ ଯେବେ ତୁମର ରେଜଲ୍ଟ ବାହାରିଲା, ତମେ ଫାଷ୍ଟ ତ ଆଦର୍ଶ ବିଷୟରେ ଜାଣିଥିଲ। ଆଦର୍ଶ ରେଜଲ୍ଟ ଆଗେ ବାହାରିଥିଲା, ତାପରେ ନବୋଦୟ ଆସିଥିଲା। ଆଉ ତମେ ଯେତେବେଳେ ଶୁଣିଲ ତମେ ଦୁଇ ଦୁଇଟା ଏଣ୍ଟ୍ରାନ୍ସ କ୍ରାକ୍ କରିଛ, କେତେ ଖୁସି ଥିଲ ସେଦିନ? ବହୁତ ଖୁସି। ବହୁତ ଖୁସି ଥିଲ। ତଥାପି କେତେ, ମାନେ କ'ଣ ନିଜକୁ ଫିଲ୍ କଲ? ମାନେ ପରିଶ୍ରମର ଫଳ, ଯେଉଁଟାକି ମୁଁ କଷ୍ଟ କରିଥିଲି, ମୋତେ ମୋର ସକ୍ସେସ୍ ମୁଁ ପାଇଲି, ଏମିତି? ହଁ। ଏବେ ନବୋଦୟରେ ଯେଉଁ ତୁମେ ପଢ଼ୁଛ, ସେଠିକାର ଏକ୍ସପିରିଏନ୍ସ ତୁମର କ'ଣ ଅଛି? ସେଠିକାର ସକାଳ 5ଟାରେ ଉଠେଇବେ। ଗୋଟେ ତାପରେ ପିଲା ଯଦି ନବୋଦୟ ପଢ଼ିବ, ତାର କ୍ୟାରିୟର ହେଇଯିବ ସେଠି? ସେଠିକା ଟିଚର୍ସ ମାନେ ତୁମକୁ କେତେ ମାନେ କୋପରେଟ୍ କରୁଛନ୍ତି? ବହୁତ। ବହୁତ କୋପରେଟ୍। ବହୁତ ବଢ଼ିଆ। ଆଉ ସେଠି ଟିଚର୍ସ ମାନେ କେମିତି କ'ଣ ପଢ଼ାଉଛନ୍ତି? ଭଲ ପଢ଼େଇବେ। ବଢ଼ିଆ ପଢ଼ାଉଛନ୍ତି ସବୁ। ତୁମର ଡାଉଟ୍ କ୍ଲିୟରିଂ ସେସନ୍ ବି ସେଠି ଥିବ? ବୁଝାଉଛନ୍ତି? ନବୋଦୟ ପାଇଁ, ନବୋଦୟରେ ବହୁତ ସାରା ଫ୍ୟାସିଲିଟି ଅଛି। ଯେଉଁ ଗୋଟେ ପିଲା ନବୋଦୟ ଏଣ୍ଟ୍ରାନ୍ସ କ୍ରାକ୍ କରିଗଲେ, ତାକୁ ସବୁ ପ୍ରକାର ଫ୍ୟାସିଲିଟି ସେଠି ଦିଆଯିବ ସ୍କୁଲରେ। ତ ତମେ ଟିକେ ଯେଉଁ ପିଲାମାନେ ଏବେ ପ୍ରିପାରେସନ୍ କରିନାହାନ୍ତି, ସେମାନଙ୍କ ପାଇଁ ଟିକେ କିଛି କହିବା। ଏବେଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମ ଦରକାର। ଏବେଠାରୁ ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ ଆଉ କଠିନ ପରିଶ୍ରମ ବି ଦରକାର, ଏଇଆ ତ? ବହୁତ ବଢ଼ିଆ। ତ ସାଇ, ତମକୁ ଆମ ସାଇ ସନ୍ତୋଷ କ୍ଲାସେସ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଧନ୍ୟବାଦ, ଯେଉଁଟାକି ତମେ ଆମକୁ ଏତେ ସମୟ ଟାଇମ୍ ଦେଲ। ତମର ବି ଏବେ ପାଠପଢ଼ା ରହିଛି। ଏଇ ରିସେଣ୍ଟ ତୁମର ହାଫ୍ ଇୟରଲି ଏକ୍ଜାମ୍ ସରିଛି, ତାପରେ ପୁଣି ତୁମର ଥାର୍ଡ଼ ଟର୍ମିନାଲ୍ ଏକ୍ଜାମ୍ ଅଛି। ତମକୁ ଏବେ କେମିତି, ମାନେ କ'ଣ ସବୁ ତମେ ଏବେ ଫିଲ୍ କରୁଛ? ମୁଁ ଦୁଇ ଦୁଇଟା ଏଣ୍ଟ୍ରାନ୍ସ କ୍ରାକ୍ କରିଛି, ଆଗକୁ କ'ଣ କରିବି, ଏମିତି ସବୁ କିଛି ମାନେ ପ୍ଲାନିଂ ଅଛି? ଆଗକୁ କ'ଣ ଏମ୍ ଅଛି? Is. IAS officer ହେବ your M? IAS ହେଲା ପରେ କ'ଣ କରିବ? Social work. Social work. IAS ହେଲା ପରେ ସୋସିଆଲ ୱାର୍କ, ବହୁତ ବଢ଼ିଆ। ତ କ'ଣ ଲୋକଙ୍କ ସେବା କରିବା ଏମ୍ ଅଛି। ତେଣୁ ଅନେଷ୍ଟ ଆଇଏଏସ୍ ଅଫିସର ହେବ? ହଁ। ଅନେଷ୍ଟ ହେବ? ହଁ। ତ ପିଲାମାନେ କୁହନ୍ତି ଆମେ ଅନେଷ୍ଟ ହେବୁ, ସେତେବେଳେ ଚାକିରି କଲା ପରେ ପୁଣି ଅନେଷ୍ଟରୁ, ତ ଆମେ ସେ କହିବାକୁ ଚାହୁଁନୁ। ସତରେ ତୁମେ ଅନେଷ୍ଟ ଆଇଏଏସ୍ ଅଫିସର ହେବ? ହଁ। ବହୁତ ବଢ଼ିଆ। ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ସେବା କରିବ, ବହୁତ ସୁନ୍ଦର। ତମର ଯେଉଁ ଏମ୍ ଅଛି ଜଣେ ଆଇଏଏସ୍ ଅଫିସର ହେବା, ତ ବହୁତ ଖୁସି ଲାଗୁଛି ଶୁଣିକି। ଏବେ ତୁମକୁ ସିବିଏସ୍ଇ ପାଟର୍ନ କେମିତି, କଷ୍ଟ ଲାଗୁଛି ନା ନା ଠିକ୍ ଠାକ୍ ଲାଗୁଛି? ନ ପଢ଼ିଲେ କଷ୍ଟ, ପଢ଼ିଲେ ସହଜ। କ'ଣ କହିଲ? ନ ପଢ଼ିଲେ କଷ୍ଟ, ପଢ଼ିଲେ ସହଜ। ନ ପଢ଼ିଲେ କଷ୍ଟ, ପଢ଼ିଲେ ସହଜ। ତମେ କେତେ ସମୟ କ'ଣ ଟାଇମ୍ ଦେଉଛ ତମ ପାଠପଢ଼ା ଏବେ ସିବିଏସ୍ଇ ପାଟର୍ନକୁ? ସିବିଏସ୍ଇ ପାଟର୍ନକୁ ସକାଳେ ସକାଳେ ଟାଇମ୍ ରହୁଛି 7:30ରୁ 1:30 ସ୍କୁଲ। ତାପରେ ଆସିକି ଖାଇବେ, ତାପରେ ରେଷ୍ଟ ନେବେ ଯେଉଁ 2:30ରୁ 3:30। 3:30ରୁ ରିମିଡ଼ିଆଲ୍ କ୍ଲାସ୍, ଯେଉଁ ଡାଉଟ୍ କ୍ଲିୟରିଂ ସେକ୍ସନ୍। ତାପରେ 4:30 ନା ଯେଉଁ ପଢ଼ା ହେବ। ତାପରେ 4:30ରୁ 5:30 ଖେଳ। ତାପରେ ଯେଉଁ ସ୍ନାକ୍ସ କରିକି ସୁପରଭିଜନ୍ ଯିବ, ଯେଉଁ ହୋମୱାର୍କ ଦେଇଥିବ କରିବ। ସୁପରଭିଜନ୍ 8ଟାରେ ଆସିବେ। 8ଟାରେ ଆସିକି ପୁଣି ଡିନର୍ କରିକି ତାପରେ ହାଉସ୍କୁ ଯାଇ ପାଠ ପଢ଼ିକି ତାପରେ ଶୋଇବେ। ବହୁତ ବଢ଼ିଆ। ତ ସାଇ, ଆମେ ଏବେ ସର୍ଟରେ ତୁମକୁ କିଛି କୋଶ୍ଚିନ୍ ପଚାରିବୁ, ଅ, ଅ, ତମେ ତାର ଆନ୍ସର୍ ଦେବ। କିଛି ସର୍ଟରେ ପଚାରିବୁ। ତୁମକୁ କ'ଣ ଖାଇବାକୁ ଭଲ ଲାଗେ? କ'ଣ ଖାଇବାକୁ ଭଲ ଲାଗେ? Your ତୁମର ଫେଭରାଇଟ୍ ଫୁଡ଼୍ କ'ଣ? ଆରେ କହୁନ, ହସିବାର କ'ଣ ଅଛି? ଫେଭରାଇଟ୍ ଫୁଡ଼୍ କ'ଣ? କ'ଣ ତୁମର ଫେଭରାଇଟ୍ ଫୁଡ଼୍ କ'ଣ? କିଛି ନୁହେଁ? କ'ଣ ତ ଗୋଟେ ଫେଭରାଇଟ୍ ଫୁଡ଼୍ ଥିବ। କ'ଣ ଫେଭରାଇଟ୍ ଫୁଡ଼୍? ଟିକେ ରିପ୍ଲାଏ କରିବା। କ'ଣ ଫେଭରାଇଟ୍ ଫୁଡ଼୍ କ'ଣ ତୁମର? ଫୁଡ଼୍ ନା ଫାଷ୍ଟଫୁଡ଼୍? ଫାଷ୍ଟଫୁଡ଼୍ ତୁମେ ଖାଅ କି? ଅଧିକ ଫାଷ୍ଟଫୁଡ଼୍ ଖାଅ? ସ୍ମାଇଲ୍ କରୁଛ ସେଥିପାଇଁ ଫାଷ୍ଟଫୁଡ଼୍ ଖାଅ ବୋଲି। ଆଉ ଫାଷ୍ଟଫୁଡ଼୍ କ'ଣ ତୁମର ଚାଉମିନ୍। ଚାଉମିନ୍, ବହୁତ ବଢ଼ିଆ। ଚାଉମିନ୍ଟା ଟିକେ ତୁମେ ବେଶୀ ବୋଧେ ମାନେ ବହୁତ ଭଲ ପାଉଛ। ତ ତାପରେ ତୁମର ଓଡ଼ିଶାର ତୁମର ଲାଇକ୍, ଯେଉଁଟାକି ତୁମେ ଓଡ଼ିଶାର ଜାଣିଥିବ, ଯେଉଁ ଜିନିଷ ସବୁ ଆଜି କମି ରହିଯାଇଛି, ଓଡ଼ିଶା ପାଇଁ ଆହୁରି ଦରକାର ସେଇଟା। ତୁମେ ଆଇଏଏସ୍ ଅଫିସର ହେଲା ପରେ ସେ ଜିନିଷଟାକୁ ତୁମେ କରିବ କରିବ। ବହୁତ ବଢ଼ିଆ। ଆଶା କରୁଛୁ ତମେ ତୁମର ଯେଉଁ ଏମ୍ ଅଛି, ତୁମେ ସେ ତୁମ ନିଜ ଏମ୍ରେ ଯାଇକି ପହଞ୍ଚ, ତୁମ ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚ, ସକ୍ସେସ୍, ତୁମେ ସକ୍ସେସ୍ ପାଅ। ତ ଆମେ ଆଶା କରୁଛୁ କି ତୁମେ ନିଶ୍ଚିନ୍ତ ନିଶ୍ଚିନ୍ତ ଯଦି ଭଲ ଜଣେ ଆଇଏଏସ୍ ଅଫିସର ହେଇକି ବାହାରିବ। I am God pray have your bright future. Thank you. Thank you. ସାଇ, ଆଉ ତ ଆଉ ଛୋଟିଆ ପଦେ କି ତୁମେ ଆମ ସାଇ ସନ୍ତୋଷ କ୍ଲାସେସ୍କୁ କ'ଣ ସ୍ପେଶାଲ୍ କହିବ? ଏଇଟା ଗୋଟେ ଭଲ ପ୍ଲାଟଫର୍ମ ପାଠ ପଢ଼ିବା ପାଇଁ। ଭଲ ପଢ଼ା ହେଉଛି, ଅଲ୍ ସବଜେକ୍ଟ ଡାଉଟ୍ କ୍ଲିୟରିଂ ଟିଉସନ୍। ଆଉ ଥରେ ଅଗେନ୍। ଏଇଠି ଭଲ ପଢ଼ା ହେଉଛି, all subject doubt clearing tuition ହେଉଛି। ଡାଉଟ୍ କ୍ଲିୟରିଂ ସେସନ୍ ବି ଅଛି। ସାଇ ସନ୍ତୋଷ କ୍ଲାସେସ୍ରେ ଭଲ ପଢ଼ା ହେଉଛି। ତୁମକୁ ସାଇ ସନ୍ତୋଷ କ୍ଲାସେସ୍ ନବୋଦୟ ମ୍ୟାଥ୍ ପୁରା ସବୁ ବଢ଼ିଆ ସେ ବୁଝେଇଥିଲେ, ବଢ଼ିଆ ସେ ବୁଝେଇଥିଲେ। ତୁମର ଆଉ କିଛି ଡାଉଟ୍ ନଥିଲା। ଏକ୍ଜାମ୍ରେ ଯାହା ସବୁ ପଡ଼ିଥିଲା, ତୁମେ ଯାଇକି ଆରାମରେ କରିପାରିଲ। ସାଇ ସନ୍ତୋଷ କ୍ଲାସେସ୍ ସେଇଭଳି ତୁମକୁ ପ୍ରିପାରେସନ୍ କରାଉଥିଲା, ଯେଉଁଟାକି ତୁମେ ଫାର୍ଷ୍ଟ ର୍ୟାଙ୍କରେ ସିଲେକ୍ସନ୍ ହେଲା, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲ ସମଗ୍ର ଯାଜପୁର ଜିଲ୍ଲାରେ। ଧନ୍ୟବାଦ ସାଇ। Thank you, thank you, thank you again, thank you.